ରାଜନଅରର କାନ୍ଥ ମଧ୍ୟ ଛାନିଆ। ସାରା ପରିବେଶରେ ସନ୍ଦେହ ବିଶ୍ୱାସର ବିଷ। ପିଣ୍ଡା ଉପରେ ଗୁଳିବିଦ୍ଧ ବାଘ ପରି ଗଜପତି ପ୍ରତାପ ରୁଦ୍ରଦେବ ପଇଁତରା ମାରୁଛନ୍ତି। ଆଷାଢ଼ ମେଘର ଗର୍ଜନ ପରି ଖଡ଼ଘଡ଼ ହୋଇ କହିଲେ, କି ଓ ମହାପାତ୍ରେ, କେଡ଼େ ସାହସ ତୁମର! ଆଜି ତୁମେ ନାଗ ସାପ ଲାଞ୍ଜରେ ହାତ ମାରିଦେଲ। ମୁଁ ଗଜପତି ହୋଇ ବଳିଆର ଭୁଜଙ୍କ ଆଗରେ ହାତ ପାତିଦେଲି ବୋଲି ତୁମେ ନିଜ ମୁଣ୍ଡରୁ ଚମ୍ପା ଫୁଲଟିଏ କାଢ଼ି କାଳିଆର ପ୍ରସାଦ ବୋଲି ମୋ ହାତକୁ ଫିଙ୍ଗିଦେଲ। ଶୁଣ, ଫିଙ୍ଗିଦେଲ ସିନା, ତା ସହିତ ମୋ ସମ୍ମାନ ମଧ୍ୟ ଫିଙ୍ଗିଦେଲ। କେଡ଼େ ବହବ ତୁମର! ଗଜପତିର ଖଣ୍ଡା କୋଷମୁକ୍ତ ହେଲେ ତାର ପରିଣାମ କ'ଣ ଜାଣିଛ? ଢଳିଛି ମହାପାତ୍ରଙ୍କ ଦେହରେ ସବୁ ରକ୍ତ ଶୁଖିଗଲା। ଏକଥା ଶୁଣି ପାଦ ତଳୁ ମାଟି ଖସିଗଲା। ଆଜି ନିଶ୍ଚୟ ମୁଣ୍ଡରୁ ଗଣ୍ଡି ଅଲଗା ହେବ। ଆଗରେ ଲହ ଲହ ନିଆଁ ପରି ଜଳୁଛି ଗଜପତିଙ୍କ ରାଗ। ଏପଟେ ଖଣ୍ଡା, ସେପଟେ ଫାଲ, ପଛରେ କଟୁଆଳ। କୁଆଡ଼େ ସେ ଯିବେ? କାହାକୁ କହିବେ? ନିଶାପ୍ତରେ ଛାତି ଥରାଇ ବାହାରିଗଲେ ପଦାକୁ। ଜୟ ଜଗନ୍ନାଥ ଧ୍ୱନି ଛାଡ଼ିଲେ। ଠାକୁରଙ୍କ ପ୍ରସାଦ ମୁଣ୍ଡରେ ବୋହି ନେଉ ନେଉ ସେଦିନ ଗଜପତି ଦେଖିଥିଲେ ମହାପାତ୍ର ଦେଇଥିବା ଚମ୍ପା ଫୁଲରେ ବାଳ ଲାଗିଛି। ଝିଅ, କେବେଠୁ ଠାକୁରଙ୍କର ବାଳ ହେଲାଣି? ଥରି ଥରି ମହାପାତ୍ରେ କହିଲେ, ଅଛି ମଣିମା, ଅଛି। ମହାପ୍ରଭୁଙ୍କ ମସ୍ତକରେ ବାଳ ଅଛି। ଇଏ ଅଧମ ଆଖିରେ ଦେଖିଛି। କ'ଣ କହି ପକାଉଛନ୍ତି ମହାପାତ୍ରେ? ନିଜ ତୁଣ୍ଡକୁ ମଧ୍ୟ ସେ ବିଶ୍ୱାସ କରିପାରୁନାହାନ୍ତି। ଏଭଳି କଥା କହୁଛନ୍ତି ସେ କେମିତି? ଏତେ ବୟସର ଠାକୁର ସେବକ ସେ। ସେଇ ବିଶ୍ୱାସର ଶବ୍ଦ ସବୁ ସେ ନିଜେ ଏବେ କହୁଛନ୍ତି ନା ତାଙ୍କ ତୁଣ୍ଡ ଦେଇ ଅନ୍ତରରୁ ଅନ୍ତର୍ଯାମୀ କହୁଛନ୍ତି? ମହାପାତ୍ରଙ୍କ କଥା ଶୁଣି ଗୋରା ବଦନରେ ଗଜପତିଙ୍କ ଲାଲ ଟହ ଆଖି ତରାଟି ହୋଇଗଲା। କହିଲେ, ଓ ମହାପାତ୍ରେ, କାଲି ଅବକାଶ ଦର୍ଶନକୁ ଯିବି। ଠାକୁରଙ୍କ ଶିରରେ କେଶ ନଥିଲେ ତୁମ ଅବସ୍ଥା ଦିଅଣ୍ଡା ଦିକଡ଼ା। ପ୍ରତାପ ରୁଦ୍ରଦେବ ସାଙ୍ଗେ ପିଲା ଖେଳ ଭାବିଛ? ତାର ପରିଣତି ମଧ୍ୟ ଭୋଗିବ। କେଡ଼େ ସାହସ, କେଡ଼େ କଞ୍ଚା ମିଛ! ଯିଏ ଶୁଣିଲା ସିଏ ତଟସ୍ଥ ହୋଇଗଲା। ତୁଣ୍ଡ ପାଇତ ସହସ୍ର କୋଶ। ବଡ଼ ଦାଣ୍ଡ ସାରା ଛି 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 ଛି। ଠାକୁରଙ୍କୁ କି ଅପବାଦ! ଗଜପତି ମର୍ଯ୍ୟାଦାର କି ଅପମାନ କଲେ ମହାପାତ୍ରେ! ଛି ଛି ଛି। ଉଆସରେ ପିଆଦାମାନେ ହାବୁକା ମାରି ଠେଲିଦେଲେ ମହାପାତ୍ରଙ୍କୁ ବଡ଼ ଦାଣ୍ଡରେ। ମହାପାତ୍ରେ ଭାବୁଥିଲେ, ଏ ଜୀବନ ତ ବୃଥା ହେଇଗଲା। କେମିତି ଦେଖାଇବେ ସେ ମୁହଁ? ଦେଉଳ ଭିତରକୁ ଯିବାକୁ ଆଉ ସାହସ ନାହିଁ। ନିଜ ଦିଅଁ ଘରେ ମୁଣ୍ଡିଆଟେ ମାରି ନିଜ ଘର ପିଣ୍ଡାରେ ହାତରେ ମୁଣ୍ଡ ରଖି ଗଡ଼ି ପଡ଼ିଲେ ମହାପାତ୍ରେ। ତଳେ ଶୋଉ ଶୋଉ ଶୋଇ ପଡ଼ିଲେ। ଖିଆ ନାହିଁ, ପିଆ ନାହିଁ। ହେ ପ୍ରଭୁ, ତୁମେ ହିଁ ରକ୍ଷା କର। ଭାବୁ ଭାବୁ ମହାପାତ୍ରଙ୍କ ଆଖିରେ ନିଦ ଆସିଗଲା। ସେଇ ନିଦରେ ଭିତରେ ଅନ୍ଧାର, ବାହାରେ ଅନ୍ଧାର ଚାଉଁକିନା ଲାଗିଗଲା। କୋଳାହଳମୟ ହୋଇଗଲା ଅନ୍ତର କନ୍ଦର। ଦାଉ ଦାଉ ଦିଶିଗଲେ ଚକାଠୋଳା। ରଙ୍ଗ ଅଧରରେ ମୃଦୁ ମୃଦୁ ହସ। ସ୍ପଷ୍ଟ ହୋଇଗଲା ପ୍ରଭୁଙ୍କ ନିଃଶବ୍ଦ ସାନ୍ତ୍ୱନା। ମୁଁ ତୋର ପ୍ରଭୁ, ମୋତେ କାଳେ କାଳେ ତୁ ଭରସା କରିଛୁ। ଆସୁ ଗଜପତି, ମୋ ଭକ୍ତଙ୍କ ଠାକୁରଙ୍କ କେଶ ଦେଖିବ ତ? ଦେଖୁ, ଏଥିପାଇଁ ଚିନ୍ତା କ'ଣ? ତୁ ଭୋକରେ ରହିଲୁ, ମୁଁ ବା କେମିତି ଖାଇଥାନ୍ତି? ମୋର ବି ମଣ ହିଁ ବନ୍ଦ, ବୁଝିଲୁ? ସ୍ୱପ୍ନ ଭାଙ୍ଗିଗଲା। ଚମକିଗଲେ ମହାପାତ୍ରେ। ଦେହ ସାରା ରୋମାଞ୍ଚ। ରୋମ ଟାଙ୍କୁରି ଗଲା। ଫୋ ଫୋ କାନ୍ଦି ଉଠିଲେ। ଏ ଅଧମର ପାପ ପାଇଁ ପ୍ରଭୁଙ୍କର କି କଷ୍ଟ! ରାତି ପାହୁ ପାହୁ ଉଭୟ ମହାପାତ୍ରେ ଓ ମହାରାଜ ମନ୍ଦିରରେ ହାଜର। ମହାପାତ୍ରେ ଆତ୍ମବିଶ୍ୱାସରେ ଛଟକୁଥାନ୍ତି। ବିଶ୍ୱାସର ମୃଦୁ ମଧୁର ହସ ଲେସି ହୋଇଯାଇଥାଏ ତାଙ୍କ ମୁହଁରେ। କୃତଜ୍ଞତା ଓ ସମର୍ପଣରେ ନଇଁ ଯାଉଥାଏ ବ୍ୟକ୍ତିତ୍ୱ। ଗଜପତି ତାଙ୍କୁ ଦେଖି ଚମକିଗଲେ। ଇଏ କ'ଣ ଟିକେ ବି ଭୟ ନାହିଁ ମହାପାତ୍ରଙ୍କ ଦେହରେ? ଗଜପତିଙ୍କର ସନ୍ଦେହ ଉପୁଜିଲା। ମହାପାତ୍ରଙ୍କର କିନ୍ତୁ ଅଖଣ୍ଡ ବିଶ୍ୱାସ। ସେହି ବିଶ୍ୱାସ ନେଇ ଉଭୟ ମନ୍ଦିରରେ ପ୍ରବେଶ ହେଲେ।
ଗଜପତି ତରତର ହୋଇ ଠାକୁରଙ୍କ ପଛପଟକୁ ଗଲେ। ଦର୍ଶନ କଲେ ସ୍ୱଚକ୍ଷୁରେ। ଗୋଛାଏ କଳା ମଚମଚ ଲମ୍ବା କେଶ କଟି ଦେଶ ଯାଏ ଲମ୍ବି ଯାଇଛି। କଳା ଭଅଁରଠୁ ଆହୁରି କଳା ସେ କେଶର ରଙ୍ଗ। କଥା ଦେଖିଲା ପରେ ଗଜପତିଙ୍କ ମୁହଁରୁ କଥା ବାହାରିଲା ନାହିଁ। ସ୍ଥାଣୁ ହୋଇଗଲେ ଗଜପତି। ତଥାପି ରାଜକୀୟ ଦମ୍ଭ ବିଶ୍ୱାସ କରି ନ ପାରି ପୁଳାଏ କେଶ ଉପାଡ଼ି ଆଣିଲେ। କିନ୍ତୁ ଇଏ କ'ଣ? ଧାରେ ରକ୍ତ ବୋହି ଆସିଲା ଚକାଡୋଳା ଉପରକୁ। କି କଲୁରେ ଅଧମ? ନିଶବ୍ଦରେ ବାହାରିଲା ଏହି ଭର୍ତ୍ସନା ମହାପାତ୍ରଙ୍କ ଅନ୍ତରରୁ। ଆଖି ବୁଜିଦେଲେ ମହାପାତ୍ରେ। ଅନ୍ତରର ଆନନ୍ଦ ଦରଦ ହୋଇ ବାହାରି ଆସିଲା ଆଖିର ଲୁହ ଜରିଆରେ। ଗଜପତି ଚିତ୍କାର ଛାଡ଼ି ଉଠିଲେ। ଅପରାଧ କଲି ମଣିମା, ଅପରାଧ କଲି। ଦର୍ପରେ ଦ୍ରୋହ ଆଚରିଲି। ମୁଁ ଛାର ଅଧମ ପାଇଁ ପ୍ରଭୁ ରକ୍ତାକ୍ତ ହୋଇଗଲେ। ଗଜପତି କାନ୍ଦି ପକାଇଲେ ଫୁ ଫୁ। ମହାପାତ୍ରେ ଆଖି ଖୋଲି ଦେଖିଲେ ପ୍ରଭୁଙ୍କ କପାଳରେ ଆଉ ରକ୍ତ ନାହିଁ। କିନ୍ତୁ ଇଏ କ'ଣ? ମହାପାତ୍ରଙ୍କ ଦର୍ପଣ ପରି ପ୍ରଶାନ୍ତ କପାଳରେ ରକ୍ତ। ତାମାନେ ଭକ୍ତ ପାଇଁ ପ୍ରଭୁ ରକ୍ତାକ୍ତ, ପ୍ରଭୁ ପାଇଁ ଭକ୍ତର ବି ରକ୍ତ। ଇ କି ଏକାତ୍ମ ଭାବ! ସେ ମହାପ୍ରଭୁ କାଳିଆ ସାଆନ୍ତ ବଡ଼ ଠାକୁର ତାଙ୍କ ଅନ୍ତରରୁ ଥାଇ କହୁଥିଲେ, ମୋତେ ଆଉ ଯେଇ ଜାଣିଲେ ମୁଁ ସମ୍ଭାଳିବାକୁ ସବୁବେଳେ ପ୍ରସ୍ତୁତ। ଗୋଟାପଣ ମୋ ଭକ୍ତର, ମୁଁ ଶ୍ରୀ ଜଗନ୍ନାଥ। ଗୋଟାପଣ ମୋ ଭକ୍ତର। ଆମ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍।